ବିନା ବିଜୁଳିରେ ସଫା ହେବ ଲୁଗା, ତାହା ସହିତ ପଡ଼ିବନି ବ୍ୟାୟାମ କି ଜିମ୍ ଯିବାର ଆବଶ୍ୟକତା। ଏଥିପାଇଁ ଅଧିକ ଖର୍ଚ୍ଚ ବି ହେବନି। ଏଭଳି ବହୁମୁଖୀ ଲାଭ ଦେଉଥିବା ଦେଶୀ ୱାସିଂ ମେସିନ୍କୁ ନେଇ ସୃଷ୍ଟି ହୋଇଛି ଉତ୍କଣ୍ଠା। 6000 ଟଙ୍କା ଖର୍ଚ୍ଚରେ ସାଇକେଲ ଦ୍ୱାରା ପରିଚାଳିତ ୱାସିଂ ମେସିନ୍ଟିଏ ଉଦ୍ଭାବନ କରିଛନ୍ତି ନବମ ଶ୍ରେଣୀର ଛାତ୍ର ବି ସତ୍ୟନାରାୟଣ। ସତ୍ୟନାରାୟଣ ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ନ୍ତି। ସପ୍ତମ ଶ୍ରେଣୀରେ ପଢ଼ିବା ବେଳେ ଏକ ପ୍ରକଳ୍ପ ନିର୍ମାଣ ପାଇଁ ତାଙ୍କୁ ପ୍ରବର୍ତ୍ତା ଯାଇଥିଲା। କମ୍ ଖର୍ଚ୍ଚରେ ଏକାଧିକ ଲାଭ ଦେଉଥିବାରୁ ସାଇକେଲ ଦ୍ୱାରା ଚାଲୁଥିବା ୱାସିଂ ମେସିନ୍ ପ୍ରତି ସେ ଆଗ୍ରହୀ ହେଲେ ଓ ବିଦ୍ୟାଳୟରୁ ଏଭଳି ପ୍ରକଳ୍ପ ତିଆରି ପାଇଁ ମିଳିଥିବା 10,000 ଟଙ୍କାରୁ 6,000 ଟଙ୍କାରେ ସେ ଏହାକୁ ପ୍ରସ୍ତୁତ କରିବାରେ ସକ୍ଷମ ହେଲେ। ଏଇଟା ଇନ୍ସପାୟର ଆୱାର୍ଡ ପ୍ରତିବର୍ଷ ସିଲେକ୍ସନ ପାଇଁ ଆସେ ଆଉ ସରକାରଙ୍କ ତରଫରୁ, ଆଉ କେତେଟା ପ୍ରୋଜେକ୍ଟ ଆମେ ବାଛିଲୁ, ତା ଭିତରୁ ଏଇ ପ୍ରୋଜେକ୍ଟଟା ବହୁତ ଭଲ ଲାଗିଲା ମୋତେ, କାହିଁକି ଏଇଟା ଲୋ କଷ୍ଟ ପ୍ରୋଜେକ୍ଟ। ଏଇ ଯେଉଁ ୱାସିଂ ମେସିନ୍ ସେ ତିଆରି କରିଛି ବହୁତ ଲୋ କଷ୍ଟ, ଆଉ ବିନା ବିଜୁଳିରେ ହେବ, ପୁଣି ସେ କରିବା ସେଇଟା ଲୁଗା ସଫା ସମୟରେ ପିଲାର ଏକ୍ସରସାଇଜ୍ ବି ହେଉଛି, ତେଣୁ ଏଗୁଡ଼ା ଅନେକ ବେନିଫିଟ୍ ପାଇଁ ବୋଲି ଏଇ ଲୋ କଷ୍ଟ ପ୍ରୋଜେକ୍ଟକୁ ଆମେ ସିଲେକ୍ଟ କରିଥିଲୁ। ଯେହେତୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ସମସ୍ତେ ଏଫୋର୍ଡ କରିପାରିବେନି ୱାସିଂ ମେସିନ୍କୁ, ତେଣୁ ଏ ଲୋ କଷ୍ଟ ପ୍ରୋଜେକ୍ଟଟାକୁ ଆମେ ସିଲେକ୍ଟ କଲୁ। ଚକ ନଥିବା ଭଙ୍ଗା ସାଇକେଲ ଉପରେ ବସି ପେଡାଲ ମାରୁଛନ୍ତି ସତ୍ୟ। ଏହାର ଶକ୍ତିରେ କଟା ଯାଇଥିବା ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ପୋଡ଼ା ଯାଇଥିବା ତାର ଜାଲି ଘୁରୁଛି, ଫଳରେ ଡ୍ରମ୍ ଭିତରେ ପାଣି ସହିତ ମିଶାଯାଇଥିବା ସର୍ଫ ଫେନିଳ ହୋଇଯାଉଛି। ନିଜର ଏହି ନିଆରା ପ୍ରକଳ୍ପକୁ ଶିକ୍ଷକ ଓ ସହପାଠୀଙ୍କ ସାମ୍ନାରେ ପ୍ରଦର୍ଶିତ କରି ବିସ୍ମୟ ସୃଷ୍ଟି କରିଛନ୍ତି ନବମ ଶ୍ରେଣୀର ଏହି ଛାତ୍ର ସତ୍ୟନାରାୟଣ। ସତ୍ୟ କହନ୍ତି ବ୍ୟାୟାମ ସହିତ ଏଥିରେ ଲୁଗା ସଫା ହୋଇପାରିବ। ଜଣେ ସହପାଠୀ କହିଛନ୍ତି, ସତ୍ୟଙ୍କ ପ୍ରକଳ୍ପ ଦେଖି ମୋତେ ଆଶ୍ଚର୍ଯ୍ୟ ସହିତ ଖୁସି ମିଳିଛି। ଏଇ ପ୍ରୋଜେକ୍ଟର ନାଁ ହେଉଛି ସାଇକେଲ ପ୍ରଡକ୍ଟ ୱାସିଂ ମେସିନ୍। ଏହାକୁ ଘରେ ଯାଇ ଡିସ୍କସନ୍ କଲାବେଳେ ମୋ ଦିଦି କହିଲେ କି ୱାସିଂ ମେସିନ୍ ତ ନା, ୱାସିଂ ମେସିନ୍ ଭଳି କିଛି ଗୋଟେ ଜିନିଷ କରିବା, ଏବଂ ସାଇକେଲ ପାଉଡ଼ର ଯଦି ତାହିଁରେ ଆଡ଼୍ ହେଉଛି ବୋଲେ ଆହୁରି ଭଲ ରହିବ ବୋଲି କହିଲେ। ସାଇକେଲ ପାଉଡ଼ର ଅର୍ଥ ହେଉଛି ମାନେ ସାଇକେଲ ଦ୍ୱାରା ଚାଳିତ ୱାସିଂ ମେସିନ୍। ଏହି ୱାସିଂ ମେସିନ୍ରେ ଆପଣ ଲୁଗା ସଫା ହେବା ସହିତ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ, ଏବଂ ବ୍ୟାୟାମ ସହିତ ଆପଣ ଲୁଗା ମଧ୍ୟ ସଫା କରିପାରିବେ। ଆଗକୁ ଲକ୍ଷ୍ୟ ଅଛି ଯେ ମାନେ କିଛି ଅସୁବିଧା ସମୟରେ କିଛି ଯଦି ଖାଲିରେ ଅଛି ଟାଇମ୍କୁ ୱେଷ୍ଟ ନକରି ମାନେ ସମୟକୁ ନଷ୍ଟ ନକରିକିରି ନିଜେ କିପରି କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିବାର ଆଗକୁ ଆଶା ଅଛି ମୋର, ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହା ମୁଁ ସୂଚନା ଚାହୁଁଛି ଯେ ସମୟ ନଷ୍ଟ ନକରି କିଛି ଗୋଟେ କରନ୍ତୁ। ମୋ ସାଙ୍ଗ ସତ୍ୟନାରାୟଣ ପାତ୍ର, ସେ ଆଗରୁ ହିଁ ସେ ପ୍ରୋଜେକ୍ଟ ଉପରେ ବେଶୀ ଆଗ୍ରହ ଥିଲା। ସେ ଆଗ୍ରହରେ କିଛି ନୂଆ ଜିନିଷ କରିବାକୁ ଚାହୁଁଥିଲା, ହେଲେ ସିଏ ସାଇକେଲ ତିଆରି ୱାସିଂ ମେସିନ୍ କରିକି ସ୍କୁଲକୁ ଆଣିଲା, ଆଉ ଆମେ ଏହା ଦେଖି ବହୁତ ଖୁସି ହେଲୁ ଓ ଆଶ୍ଚର୍ଯ୍ୟ ମଧ୍ୟ ହେଲୁ। ସତ୍ୟଙ୍କ ଏହି ସୃଜନଶୀଳତା ଭବିଷ୍ୟତରେ ଅନେକଙ୍କ ପାଇଁ ଗ୍ରହଣୀୟ ଓ ବ୍ୟବହୃତ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।